ମଣିଷକୁ ଘୃଣା କରନ୍ତୁ ନାହିଁ, ଘୃଣାକୁ ଘୃଣା କରନ୍ତୁ। ଯଦି କାହାର ଆମିଷ ଖାଇବା ଅଭ୍ୟାସ ନାହିଁ, ଆପଣ ତାଙ୍କୁ ଘୃଣା କରୁଛନ୍ତି, ତେବେ ଥରେ ନିଜ ମନକୁ ପଚାରନ୍ତୁ, ଆପଣ ସତରେ ତାଙ୍କର ଖାଦ୍ୟକୁ ଦେଖୁଛନ୍ତି ନା ତାଙ୍କର ମଣିଷତ୍ୱକୁ ଭୁଲି ଯାଉଛନ୍ତି? ପ୍ରତ୍ୟେକ ମଣିଷର ଜୀବନ, ସଂସ୍କୃତି, ପରିବାର ଓ ଖାଦ୍ୟ ଅଭ୍ୟାସ ଅଲଗା ହୋଇପାରେ। ସେହି ଭିନ୍ନତାକୁ ସମ୍ମାନ କରିବା ହିଁ ସଭ୍ୟ ସମାଜର ପରିଚୟ। କାହାକୁ କେବଳ ତାଙ୍କର ଥାଳି ଦେଖି ଖରାପ କହିଦେବା ବହୁତ ସହଜ, କିନ୍ତୁ ତାଙ୍କର ସତ୍ୟନିଷ୍ଠା, ଦୟା, ପରିଶ୍ରମ ଓ ଭଲ ପାଇବାକୁ ଦେଖିବା ପାଇଁ ଏକ ବଡ଼ ହୃଦୟ ଦରକାର। ମନେ ରଖନ୍ତୁ ଆଜ୍ଞା, ଘୃଣା କେବେ ବି କାହାକୁ ମହାନ କରେ ନାହିଁ। ସମ୍ମାନ ଓ ମାନବିକତା ହିଁ ପ୍ରକୃତ ମହାନତା। ଆମେ ଏମିତି ସମାଜ ଗଢ଼ିବା ଯେଉଁଠାରେ ଲୋକଙ୍କ ଥାଳି ନୁହେଁ, ତାଙ୍କର ହୃଦୟ ଦେଖାଯିବ। ତାଙ୍କର ଖାଦ୍ୟ ନୁହେଁ, ତାଙ୍କର କର୍ମ ଦେଖାଯିବା ଦରକାର। ମଣିଷକୁ ତାଙ୍କର ଖାଦ୍ୟ ପାଇଁ ନୁହେଁ, ତାଙ୍କର ଚରିତ୍ର ପାଇଁ ସମ୍ମାନ କରନ୍ତୁ। ସେଥିରେ ହିଁ ମାନବିକତାର ସତ୍ୟ ବିଜୟ ହିଁ ଅଛି। ଆଜିକାଲି କିଛି ଲୋକ କେବଳ ଏହି କାରଣରୁ ଅନ୍ୟମାନଙ୍କୁ ଛୋଟ କରି ଦିଅନ୍ତି ଯେ ସେମାନେ ଆମିଷ ଖାଆନ୍ତି। କିନ୍ତୁ ଏକ ପ୍ରଶ୍ନ ନିଜକୁ ପଚାରନ୍ତୁ, କେବଳ ଖାଦ୍ୟ ଅଭ୍ୟାସ କି ଜଣେ ମଣିଷର ଚରିତ୍ରର ପ୍ରମାଣ? ଯଦି ତାହା ହେଉଥାନ୍ତା, ତେବେ ଦୁନିଆରେ କେବେ ନିରାମିଷ ଲୋକଙ୍କ ଦ୍ୱାରା ଅନ୍ୟାୟ ହୋଇନଥାନ୍ତା, ଆଉ କେବେ ଆମିଷ ଖାଉଥିବା ଲୋକ ଭଲ କାମ କରିନଥାନ୍ତେ। ବାସ୍ତବତା ହେଉଛି, ଭଲପଣ କିମ୍ବା ଖରାପପଣ ଖାଦ୍ୟରୁ ନୁହେଁ, ମଣିଷର ଚିନ୍ତା, କଥା ଓ କର୍ମରୁ ପ୍ରକାଶ ପାଏ। ଅନ୍ୟର ଥାଳିକୁ ଦେଖି ତାଙ୍କୁ ଅପମାନ କରିବା ଠାରୁ ନିଜ ବ୍ୟବହାରକୁ ଭଲ କରିବା ଅଧିକ ଜରୁରୀ। ସମ୍ମାନ ଦେବା, ସହାନୁଭୂତି ରଖିବା ଏବଂ ପରସ୍ପରଙ୍କ ପସନ୍ଦକୁ ସମ୍ମାନ କରିବା ହିଁ ଏକ ସୁସ୍ଥ ସମାଜର ପରିଚୟ। ମନେ ରଖନ୍ତୁ, ଅନ୍ୟର ଖାଦ୍ୟକୁ ନେଇ ତାକୁ ଘୃଣା କରିବା କେବେ ମାନବିକତା ନୁହେଁ। ମଣିଷର ସବୁଠାରୁ ବଡ଼ ଧର୍ମ ହେଉଛି ମଣିଷକୁ ସମ୍ମାନ କରିବା। ଥାଳି ଅଲଗା ହୋଇପାରେ, କିନ୍ତୁ ହୃଦୟରେ ଯଦି ଦୟା, ସତ୍ୟ ଓ ପ୍ରେମ ଅଛି, ସେହି ମଣିଷ ହିଁ ପ୍ରକୃତ ଭଲ ମଣିଷ। ମଣିଷକୁ ତାର ଥାଳିରେ ନୁହେଁ, ତାର ହୃଦୟରେ ଖୋଜନ୍ତୁ। ଆଜିର ସମାଜରେ ଆମେ ବହୁତ ସହଜରେ ଲୋକଙ୍କୁ ବିଚାର କରିଦେଉ। କେହି କ'ଣ ଖାଉଛନ୍ତି, କେମିତି ପୋଷାକ ପିନ୍ଧୁଛନ୍ତି, କେଉଁ ଧର୍ମ କିମ୍ବା ପରମ୍ପରାକୁ ମାନୁଛନ୍ତି, ଏସବୁ ଦେଖି ଆମେ ତାଙ୍କ ବିଷୟରେ ମତ ଗଢ଼ି ନେଉ। କିନ୍ତୁ କେବେ ଭାବନ୍ତିନି କି ଏସବୁ କି ସତରେ ଜଣେ ମଣିଷର ପରିଚୟ? ଜଣେ ଲୋକ ନିରାମିଷ ଖାଇପାରନ୍ତି, କିନ୍ତୁ ଯଦି ତାଙ୍କ କଥାରେ ଅହଙ୍କାର ଥାଏ, ବ୍ୟବହାରରେ ଘୃଣା ଥାଏ, ମନରେ ଈର୍ଷା ଥାଏ, ତେବେ ସେହି ନିରାମିଷ ତାକୁ ମହାନ କରିପାରିବ ନାହିଁ। ସେହିପରି ଜଣେ ଆମିଷ ଖାଉଥିବା ଲୋକ ଯଦି ଅନ୍ୟର ଲୁହ ପୋଛୁଛନ୍ତି, ଭୋକିଲାକୁ ଖାଇବା ଦିଅନ୍ତି, ବୃଦ୍ଧଙ୍କୁ ସମ୍ମାନ କରନ୍ତି, ସତ୍ୟର ସାଥୀ ହୁଅନ୍ତି ଏବଂ ଅହଙ୍କାର ଅନିଷ୍ଟ ଚାହାନ୍ତି ନାହିଁ, ତାଙ୍କର ମାନବିକତା ହିଁ ତାଙ୍କର ସବୁଠାରୁ ବଡ଼ ପରିଚୟ। ସମାଜକୁ ବଦଳାଇବାକୁ ହେଲେ ଥାଳିକୁ ନୁହେଁ, ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଆମେ ପରସ୍ପରକୁ ସମ୍ମାନ ଶିଖିବା, ମତଭାବ ଥିଲେ ମଧ୍ୟ ମନଭେଦ ସୃଷ୍ଟି ନ କରିବା। ମନେ ରଖନ୍ତୁ ଆଜ୍ଞା, ଭଲ ମଣିଷ ହେବା ପାଇଁ କୌଣସି ବିଶେଷ ଖାଦ୍ୟ ଦରକାର ନାହିଁ। ଦରକାର ଏକ ସଫା ମନ, ଦୟାଳୁ ହୃଦୟ ଓ ସତ୍ କର୍ମ। ମଣିଷର ପରିଚୟ ତାଙ୍କର ଖାଦ୍ୟର ନୁହେଁ, ତାଙ୍କର ଚରିତ୍ରରେ ଲେଖାଥାଏ। ଆସନ୍ତୁ ଆମେ ଏମିତି ଏକ ସମାଜ ଗଢ଼ିବା ଯେଉଁଠି ମଣିଷକୁ ତାଙ୍କର ଥାଳି ପାଇଁ ନୁହେଁ, ତାଙ୍କର ହୃଦୟ ପାଇଁ ସମ୍ମାନ କରାଯିବ। କାରଣ ଶେଷରେ ମଣିଷର ମହାନତା ତାଙ୍କର ଖାଦ୍ୟରେ ନୁହେଁ, ତାଙ୍କର କର୍ମରେ ଅମର ହୋଇ ରହିଯାଇଥାଏ। ମଣିଷର ପରିଚୟ। ଗୋଟିଏ ଗାଁରେ ଦୁଇଜଣ ଲୋକ ରହୁଥିଲେ। ଜଣେ ସାରା ଜୀବନ ନିରାମିଷ ଖାଉଥିଲେ, କିନ୍ତୁ ଲୋକଙ୍କୁ ଅପମାନ କରୁଥିଲେ, ମିଛ କହୁଥିଲେ ଏବଂ ସୁଯୋଗ ମିଳିଲେ ଅନ୍ୟର କ୍ଷତି କରୁଥିଲେ। ଆଉ ଜଣେ ଆମିଷ ଖାଉଥିଲେ, କିନ୍ତୁ ସେ ଗରିବଙ୍କୁ ସାହାଯ୍ୟ କରୁଥିଲେ, ବୃଦ୍ଧଙ୍କୁ ସମ୍ମାନ ଦେଉଥିଲେ, ସତ୍ୟ କହୁଥିଲେ ଏବଂ କାହାର ଦୁଃଖ ଦେଖି ଚୁପ୍ ରହୁନଥିଲେ। ଦିନେ ଗାଁରେ ଜଣେ ଜ୍ଞାନୀ ଆସିଲେ। ଲୋକେ ପଚାରିଲେ, ଏ ଦୁଇ ଜଣଙ୍କ ମଧ୍ୟରେ ପ୍ରକୃତ ଭଲ ମଣିଷ କିଏ? ଜ୍ଞାନୀ ହସି କହିଲେ,
ଥାଳିରେ କ'ଣ ଅଛି ତାହା ଭଗବାନ ଦେଖନ୍ତି ନାହିଁ। ହୃଦୟରେ କ'ଣ ଅଛି ଓ କର୍ମରେ କ'ଣ ଅଛି ସେଇଟା ହିଁ ସେ ଦେଖନ୍ତି। ସେଇଦିନଠାରୁ ଗାଁର ଲୋକ ବୁଝିଗଲେ ଖାଦ୍ୟ ନୁହେଁ, ମଣିଷର ଚରିତ୍ର ହିଁ ତା'ର ପ୍ରକୃତ ପରିଚୟ। କାହାକୁ ତାଙ୍କ ଖାଦ୍ୟ ପାଇଁ ବିଚାର କରନ୍ତୁ ନାହିଁ। ମଣିଷର ମୂଲ୍ୟ ତାଙ୍କର ଦୟା, ସତ୍ୟ, ସମ୍ମାନ ଓ କର୍ମରେ ଥାଏ। ସମାଜ ସେତେବେଳେ ସୁନ୍ଦର ହେବ ଯେତେବେଳେ ଆମେ ପରସ୍ପରଙ୍କ ଥାଳି ନୁହେଁ, ପରସ୍ପରଙ୍କ ହୃଦୟକୁ ଶିଖିବା ଓ ଦେଖିବା। ଜଣେ ଲୋକ ଆମିଷ ଖାଆନ୍ତି କି ନିରାମିଷ, ଏଥିରୁ ତାଙ୍କ ହୃଦୟର କେତେ ଭଲ କିମ୍ବା ଖରାପ ତାଙ୍କ ନିର୍ଣ୍ଣୟ ହୁଏ ନାହିଁ। ମଣିଷର ଭଲପଣ ନିର୍ଭର କରେ ତାଙ୍କର ସତ୍ୟନିଷ୍ଠା, ଦୟା, ସହାନୁଭୂତି, ଅନ୍ୟଙ୍କ ପ୍ରତି ଥିବା ସମ୍ମାନ ଏବଂ କର୍ମ ଉପରେ। ଦୁନିଆରେ ଏମିତି ଅନେକ ନିରାମିଷ ଲୋକ ଅଛନ୍ତି ଯେଉଁମାନେ ଖରାପ କାମ କରନ୍ତି, ପୁଣି ଅନେକ ଆମିଷଭୋଜୀ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ବହୁତ ଦୟାଳୁ, ସଚ୍ଚୋଟ ଏବଂ ଭଲ ମଣିଷ। ତେଣୁ ଖାଦ୍ୟ ଅଭ୍ୟାସ ନୁହେଁ, ବ୍ୟବହାର ଓ କର୍ମ ହିଁ ମଣିଷର ପ୍ରକୃତ ପରିଚୟ ହୋଇଥାଏ। ଥାଳିରେ କ'ଣ ଅଛି ସେଥିରୁ ନୁହେଁ, ହୃଦୟରେ କ'ଣ ଅଛି ସେଥିରୁ ମଣିଷର ପରିଚୟ ମିଳେ। କେହି ଆମିଷ ଖାଇଲେ ଖରାପ ହୋଇଯାଆନ୍ତି ନାହିଁ, କେହି ନିରାମିଷ ଖାଇଲେ ସୁସ୍ଥ ଓ ମହାନ ହୋଇଯାଆନ୍ତି ନାହିଁ। ମଣିଷକୁ ବିଚାର କରନ୍ତୁ ତାଙ୍କର କଥା, ବ୍ୟବହାର, ସହାନୁଭୂତି ଏବଂ କର୍ମରୁ, ଖାଦ୍ୟରୁ ନୁହେଁ। ଭଲ ହୃଦୟର କୌଣସି ଧର୍ମ ନାହିଁ, କୌଣସି ଖାଦ୍ୟ ନାହିଁ। ଭଲପଣର ଏକମାତ୍ର ପରିଚୟ ହେଉଛି ଭଲ କର୍ମ। ମଣିଷର ମହାନତା ତା'ର ଥାଳିରେ ନୁହେଁ, ତା'ର ଚିନ୍ତାଧାରା ଓ ବ୍ୟବହାରରେ ଥାଏ। ଆମିଷ କି ନିରାମିଷ ଖାଇବା ଏକ ବ୍ୟକ୍ତିଗତ ପସନ୍ଦ, କିନ୍ତୁ ସତ୍ୟ, ଦୟା ଓ ମାନବିକତା ହିଁ ମଣିଷର ସତ ପରିଚୟ। କାହାର ଖାଦ୍ୟକୁ ଦେଖି ବିଚାର କରନ୍ତୁ ନାହିଁ, ତାଙ୍କ କର୍ମକୁ ଦେଖନ୍ତୁ, ସେଠାରେ ତାଙ୍କ ପ୍ରକୃତ ଚରିତ୍ର ଦେଖାଯାଏ। ଭଲ ହୃଦୟ ଥିବା ଲୋକ କେବେ ଅନ୍ୟକୁ କଷ୍ଟ ଦେବାକୁ ଚାହାନ୍ତି ନାହିଁ। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ କରିବେ, ଲାଇକ୍